ଡୁଙ୍ଗୁରିପାଲି ପିଏମ୍ ଶ୍ରୀ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟରେ ସକ୍ଷମ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ନିମନ୍ତେ ସକ୍ଷମ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ବିସିମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଏମ୍ ଶ୍ରୀ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାରେ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ସମଗ୍ର ଶିକ୍ଷା ଓଡ଼ିଶା ବିଭାଗ ଏହା ଆୟୋଜନ କରିଥିବା ବେଳେ ସକ୍ଷମ କେନ୍ଦ୍ର ଖୋଲାଯାଇଥିବା ସୂଚନା ମିଳିଛି। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2025 ଉପଲକ୍ଷେ ଏହା ଆୟୋଜନ ହୋଇଥିଲା। ଭିନ୍ନକ୍ଷମ ଭାଇ ଭଉଣୀଙ୍କ ଉପଯୁକ୍ତ ଯତ୍ନ ନେବା ସହ ଆଗାମୀ ଦିନରେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହୋଇ ପାରିବେ, ସେ ଦିଗରେ ସକ୍ଷମ କେନ୍ଦ୍ର କାମ କରିବ କହି ଜିଲ୍ଲାପାଳ ଶ୍ରୀ ସାହୁ ପ୍ରତିକ୍ରିୟା ରଖିଛନ୍ତି। ଭିନ୍ନକ୍ଷମ ଦିବସ ଅବସରରେ ଏହି ଉତ୍ସବରେ ଭିନ୍ନକ୍ଷମଙ୍କ ପାଇଁ ଅନେକ ଭିନ୍ନକ୍ଷମ ଉପଯୋଗୀ ଯନ୍ତ୍ର ମଧ୍ୟ ବିତରଣ କରିଥିବା ସୂଚନା ମିଳିଛି। ବିଇଓ ଲକ୍ଷ୍ମଣ ମେହେର, ଶ୍ରୀମତୀ ମୀନାରାଣୀଙ୍କ ସହ ସାନନ୍ଦ ମେହେର ଏହି ଅବସରରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସଭା ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମନାଭ କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ।